ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ବହୁତ ସାରା ଭଲରେ ଥିବେ। ତ ସାଙ୍ଗମାନେ, କାଲି ହେଉଛି ସରସ୍ୱତୀ ପୂଜା। ଦେଖନ୍ତୁ, ମୁଁ ପୁରା ମେହେନ୍ଦି ଫେହେନ୍ଦି ଲଗେଇକି ରେଡ଼ି ହେଇଯାଇଛି ଆଉ ଖୁସି ଲାଗୁଛି। ତ ପୂଜା କରିବା ପାଇଁ ତ ଯିବିନି, ଯେହେତୁ କାଲି ସଣ୍ଡେ ପଡ଼ୁଛି ଆଉ ଡ୍ୟୁଟି ହେଇଥିଲେ ସେଇଠି ଆମର ପୂଜା ହେଇଥାନ୍ତା। ତ ସଣ୍ଡେ ଦିନ କେହି ଯିବେନି, ସେଥିପାଇଁ ମୁଁ ବି ଯାଉନି କି ନୂଆ ଡ୍ରେସ୍ ବି ନାହିଁ। ଖାଲି ମେହେନ୍ଦି ଫେହେନ୍ଦି ଲଗେଇକି ସଜ ହେଇଯିବା କଥା, ଟିକେ ମନକୁ ଖୁସି ଲାଗିବ, ଭଲ ଲାଗିବ ସରସ୍ୱତୀ ପୂଜା ଭଳିଆ। ଆଉ ଗାଁରେ ହେଇଥିଲେ କାଲି ତ ମୁଁ ଦୌଡ଼ି ଯାଇଥାନ୍ତି ସ୍କୁଲ। ଠିକ୍ ଅଛି, ଆଉ କ'ଣ କରିବା, ସେତିକିରେ ହେଲେ ବି ଖୁସି ହେଇଯିବା। ତ ଏବେ ଚାଲନ୍ତୁ ରୋଷେଇ ଟିକେ କରିଦେବା। କାଲି ଭିଡ଼ିଓ ପୋଷ୍ଟ କରିପାରିନି, କାହିଁକିନା କାଲି ଆମର କମ୍ପାନୀରେ ଥିଲା ଥିଲା ମାନେ କ'ଣ, ତିନି ଜଣ ଦିଦି ପଳେଇଲେ ତ ତାଙ୍କର ଶେଷ ଦିନ କାଲି ଥିଲା। ଆଉ ସବୁଦିନ ପାଇଁ ସେମାନେ ରିଜନ୍ ଦେଇକି ପଳେଇଲେ। କନ୍ଦା କଟା ଟିକେ ହେଲା, ତ ଦୁଃଖ ଲାଗିଲା, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ଭଲ ଲାଗିଲାନି। ଆଉ ସେଠି ବହୁତ କାନ୍ଦି କାନ୍ଦି ଆସିଲୁ, ସେଥିପାଇଁ ଭିଡ଼ିଓ କରିନି। ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୋଷେଇ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ହାତର ମେହେନ୍ଦି କେମିତି ହେଇଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣେଇବେ, ଭଲ ହେଇଛି ନା? ମୁଁ ବନେଇନି, ସାଙ୍ଗଟା ବନେଇ ଦେଇଥିଲା, ମୋତେ ବନେଇ ଆସେନି। ତାକୁ ହାତରେ ଦୁଇ ହାତରେ ମୋ ନାଁ ବି ଲେଖା ହେଇଯାଇଛି। ମୋତେ ତ ବହୁତ ଭଲ ଲାଗୁଛି, ଯେହେତୁ ମୋତେ ମେହେନ୍ଦି କରି ଆସେନି। ଭଲ, ଆକ୍ଚୁଆଲି ଭଲ କରିଥିଲା, ଭଲ ଲାଗୁଛି। କିଚେନ୍କୁ ଆସିଲି, କାଟୁଥିଲି କାଟୁଥିଲି, ଅଧା କାଟିଥିଲି, ତାପରେ ଭାବିଲି ଚାଲନ୍ତୁ ଭିଡ଼ିଓ ବି ଗୋଟେ ହେଇଯିବ, ତା ସହିତ ରୋଷେଇ ବି ହେଇଯିବ। ଆଉ ଆଉ ଗୋଟେ ଭଲ କଥାଟେ ଅଛି। ତ ସାଙ୍ଗମାନେ, କାଲି ପରଦିନ ମୁଁ ଗାଁକୁ ଯିବି, ସେଥିପାଇଁ ବହୁତ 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 ଖୁସି ଲାଗୁଛି। ଆଉ କଥାବାର୍ତ୍ତା ଏତିକି। ଆଉ ଚାଲନ୍ତୁ ଫଟାଫଟ ଟିକେ ରୋଷେଇ କରିଦେବା। ମୋର ଭାତ ଅଛି, ପଖାଳ, ଦେଖନ୍ତୁ ପଖାଳ ପାଣି ଅଳ୍ପ, ଆଉ ଟିକେ ଢାଳିଦେବି। ଆଉ ରୋଷେଇ କରୁଛି ବିନ୍ସ ଆଉ ଭାବୁଛି ଆଳୁ, ତାପରେ ଗାଜର, ମାନେ ଅଧା ଅଧା କାଟିକି ରଖିଥିଲି। ଆଚ୍ଛା ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିଦେବା ଆଗେ, ତାପରେ କଥା ହେବା। ତ ସାଙ୍ଗମାନେ, ଏବେ ରୋଷେଇ ସରିଯାଇଛି, ଦେଖନ୍ତୁ। ଆଚ୍ଛା, ରୋଷେଇ ତ ସରିଗଲାଣି, ମୁଁ ଏବେ ଯାଉଛି ଖାଇବି, ଆପଣମାନେ ବି ଖାଇଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରଖୁଛି, ବାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁନି।